ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଏବେ ଜାଣିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ଯାତ୍ରାର ନାମ କ'ଣ? ରଥଯାତ୍ରା। ଏହି ଦେଖ ପିଲାମାନେ, ରଥଯାତ୍ରାର ଛବି। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ବଡ଼ ଠାକୁର କିଏ? ଶ୍ରୀ ଜଗନ୍ନାଥ। ପିଲାମାନେ ଦେଖ, ଏଇଠି ଜଗନ୍ନାଥଙ୍କ ବିଗ୍ରହ। ଇଏ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। 3 ନମ୍ବର, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି, ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 66 ମିଟର। ପିଲାମାନେ ଦେଖ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରର ଉଚ୍ଚତା ହେଉଛି 66 ମିଟର। 5 ନମ୍ବର, ନୀଳଚକ୍ରର ଓଜନ କେତେ କିଗ୍ରା? ଉତ୍ତର ହେଉଛି 150 କିଗ୍ରା। ପିଲାମାନେ ଦେଖ, ମନ୍ଦିରର ଶୀର୍ଷରେ ବା ଅଗ୍ରଭାଗରେ ଆମେ ଯେଉଁ ଚକ୍ର ଦେଖୁଛେ, ସିଏ ହେଉଛି ନୀଳଚକ୍ର। ତାର ଓଜନ 150 କିଗ୍ରା। ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର ବେଢ଼ା ଚାରିକଡ଼ରେ କେତୋଟି ଦ୍ୱାର ଅଛି? ଉତ୍ତର ହେଉଛି 4ଟି ଦ୍ୱାର ଅଛି। 7 ନମ୍ବର, କେଉଁ ଦ୍ୱାର ଦେଇଗଲେ 22 ପାହାଚ ପଡ଼େ? ଉତ୍ତର ହେଉଛି ସିଂହଦ୍ୱାର। ପିଲାମାନେ ଦେଖ, ଇଏ ହେଉଛି ସିଂହଦ୍ୱାରର ଛବି। ଏଇ ସିଂହଦ୍ୱାର ମଧ୍ୟ ଦେଇ ଆମେ ଯଦି ପ୍ରବେଶ କରିବା, 22 ପାହାଚ ପଡ଼େ। 8 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେଉଁ ମାସରେ ପଡ଼େ? ଉତ୍ତର ହେଉଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସରେ ପଡ଼େ। 9 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଦେଖ ପିଲାମାନେ, ଏଇ ରଥ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। 10 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଉତ୍ତର ହେଉଛି 45 ଫୁଟ 6 ଇଞ୍ଚ। ପିଲାମାନେ, ଏଇ ରଥ ଦେଖ, ଏଇ ହେଉଛି ଜଗନ୍ନାଥଙ୍କ ରଥ। ଏହି ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।